କୁହାଯାଏ କ୍ଷଣିଏ ସମୟ ବି ଜୀବନ ପାଇଁ ମୂଲ୍ୟବାନ। ସେଇ କ୍ଷଣିଏ ସମୟରେ ଜୀବନ ବଞ୍ଚି ଯାଇପାରେ, ଆଉ ସେଇ କ୍ଷଣିଏ ସମୟରେ ଜୀବନ ଚାଲି ବି ଯାଇପାରେ, ଆଉ ସେଇ ସମୟର ମୂଲ୍ୟ ବେଶ ଅଧିକ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓରେ। ଗାଡ଼ି ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଏକ ପଥର ପାହାଡ଼ ଉପରୁ ଖସି ପଡ଼ିଥିଲା। ପଥରର ଗତି ଏତେ ଜୋର ଥିଲା ଯେ ଏହା ଯଦି କୌଣସି ଗାଡ଼ି ଉପରେ ପଡ଼ିଥାନ୍ତା ତେବେ ନିଶ୍ଚିତ ବଡ଼ ଦୁର୍ଘଟଣା ଘଟିଥାନ୍ତା। ସୌଭାଗ୍ୟବଶତଃ ଗାଡ଼ିଠାରୁ ପଥର ସାମାନ୍ୟ ଦୂରରେ ଥିଲା, ସେଥିପାଇଁ ଗାଡ଼ିର କିମ୍ବା ଗାଡ଼ିରେ ଥିବା ଲୋକମାନଙ୍କର କୌଣସି ଅସୁବିଧା ହୋଇନଥିଲା। ଆଉ ଯଦି ଟିକିଏ ଡେରି ହୋଇଯାଇଥାନ୍ତା ତାହେଲେ ହୁଏତ ଅଘଟଣ ଘଟିଯାଇଥାନ୍ତା। ସୌଭାଗ୍ୟବଶତଃ ଏହା ଗାଡ଼ିଠାରୁ ଦୂରରେ ରହିଥିଲା ଏବଂ ଗାଡ଼ି ଭିତରେ ଥିବା ଲୋକମାନେ ସୁରକ୍ଷିତ ରହିଥିଲେ। ସେଥିପାଇଁ କୁହାଯାଏ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଭଗବାନଙ୍କ କୃପା ଯାହା ଉପରେ ଥାଏ ତାକୁ କୌଣସି ବିପଦ ବି ସ୍ପର୍ଶ କରିପାରେ ନାହିଁ। ସାମାନ୍ୟ କ୍ଷଣିଏ ମୁହୂର୍ତ୍ତରୁ ବଞ୍ଚିବା ନିଶ୍ଚିତ ଭାବେ ଏକ ଭାଗ୍ୟର କଥା, କାରଣ ଏହି ସାମାନ୍ୟ ସମୟରେ ବି ବହୁତ ବଡ଼ ଘଟଣା ଘଟିଯାଇପାରେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।